ରାତି ପାହିଲେ ପାଣି ଚିନ୍ତା, ଶୁଦ୍ଧ ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ସକାଳ ହେଲା କ୍ଷଣି ନଳକୁ ଆଗରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ବାଲ୍ଟି ଗରାଧାରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ କିଛି ସ୍ଥାନରେ ଚୁଆ ହିଁ ଭରସା। ଚୁଆର ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଲୋକେ। ରାତି ପାହିଲେ ପାଣି ଚିନ୍ତା, ସକାଳ ହେଲା କ୍ଷଣି ନଳକୁ ଆଗରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ଦେଖନ୍ତୁ ଏ ଦୃଶ୍ୟକୁ, ପାଣି ମୁନ୍ଦାଇ ପାଇଁ କିଭଳି ବାଲ୍ଟି ଘରାଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ମହିଳାମାନେ। ଏ ହେଉଛି ପୋଲସରା ବିଜ୍ଞାପିତ ଅଞ୍ଚଳ 13 ନମ୍ବର ୱାର୍ଡର ବଡ଼ ହରିଜନ ସାହି। ଏ ସାହିରେ 50ରୁ ଉର୍ଦ୍ଧ୍ୱ ହରିଜନ ପରିବାର ଦୀର୍ଘ 20 ବର୍ଷ ଧରି ରହିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣିର ସୁବିଧା ପାଇପାରିନଥିବା ଅଭିଯୋଗ ହୋଇଛି। ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ନେଇ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନକଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ବଡ଼ ହରିଜନ ସାହି ବାସିନ୍ଦା। ଆଜ୍ଞା ପାଣି କିଏ ଦଉନାହାନ୍ତି, ଜଉଡ଼ି ଗଲେ କୁକୁର ଘଉଡ଼ା କରୁଛନ୍ତି। ଆମେ ଯାଇ ଆଜ୍ଞା ପାଖକୁ ପାଣି ଅଫିସକୁ 50 ଥର ଗଲୁ, ଲେଖିକି 4 ଥର ଦେଲୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆଉ ଲାଷ୍ଟ ଟାଇମ୍ ଯାଇଥିଲୁ ଯେ ଆଜ୍ଞା ଘର ହେଇଗଲେ, ସେଇଠୁ ଅଫିସର ଲୋକମାନେ କହିଲେ ଯେ ଆଜ୍ଞା ସିଆଡ଼େ ପଳେଇଛନ୍ତି, ଆଜ୍ଞା ପଳେଇଛନ୍ତି କୁଆଡ଼େ, ଆଉ ଆଜ୍ଞା ଘରେ ନାହାନ୍ତି। ଆମେ ଜଗିଲୁ ଏନ୍ଇସି ଆସିଲୁ, ଏନ୍ଇସି ଆସିଲା, ଏନ୍ଇସି ଅଫିସର କହିଲେ ଯେ ଆଉ ନାହାନ୍ତି ଯାଇ ଆଜ୍ଞା ନାହାନ୍ତି ଜହରି କହି ଆମକୁ ଘଉଡ଼ି ଦେଲେ। ସେଉଠୁ ହେଲେ ଆମେ ପଳେଇ ଆସି ତ ଘର ଅଛୁ। ଆମକୁ ଯଦି ପାଣି ନ ଦେବେ ଆମେ ଭୋଟ ଦେବୁ, ଏତିକି ଆମର ଅନୁରୋଧ। ଆମ ସାହିକି ଜମା ପାଣି ନାହିଁ, କିଛି ନାହିଁ, ଆମେ କେତେ ହନ୍ତସନ୍ତ ହେଉଛୁ, କେତେ ଆପଣଙ୍କୁ ଅନୁରୋଧ କରି କହିବୁ। ଏମ୍ଏଲ୍ଏ ଆଜ୍ଞାଙ୍କୁ ଡାକିଥିଲୁ, ଏମ୍ଏଲ୍ଏ ଆଜ୍ଞା ବି ନାଁ ଶୁଣିଲେନି, କିଛି ଶୁଣିଲେନି, ପଳେଇଲେ ସିଏ କୋଉ ଆଜ୍ଞା ବି ଶୁଣିଲେନି। ଆପଣଙ୍କୁ ଅନୁରୋଧ କରି କହୁଛୁ କିନ୍ତୁ ପାଣି ଆମ ସାହିକି ଆସିବ, ଆପଣ ସେତିକି କରିବେ। ସେଇ ସମାନ ଅବସ୍ଥା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ଡେରକା ଗ୍ରାମରେ। ଗାଁର 60 ପରିବାର ପାଇଁ ରହିଥିବା 3ଟି ନଳକୂପ ମଧ୍ୟରୁ 2ଟି ଅଚଳ ହୋଇଥିବା ବେଳେ ଆଉ ଗୋଟିଏ ଟ୍ୟୁବୱେଲ୍ରୁ ବାହାରୁଛି ଗୋଳିଆ ପାଣି, ଫଳରେ ବାଧ୍ୟ ହୋଇ ଚୁଆର ଅପରିଷ୍କାର ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ପଡୁଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଠାରୁ ନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପାଇପ୍ ନଥିବାରୁ ନଳକୂଅର ମରାମତି ହୋଇପାରୁନଥିବା ପଞ୍ଚାୟତ ପିଓ କହିଥିବା ବେଳେ 48 ଘଣ୍ଟା ମଧ୍ୟରେ ନଳକୂଅ ମରାମତି ହେବ ବୋଲି କହିଛନ୍ତି ବନ୍ଧୁଗାଁ ବିଡିଓ। ଡେରକା ଗାଁରେ ପାଣି ବେଶୀ ଅସୁବିଧା ହେଉଛି, ଅସ୍କରା ପାଣି ଯାକ ପିଉଛୁ, ସାପ ବେଙ୍ଗ ଯାକ ମୋତେ ଦେଉଛି, ମରିଯାଉଛି, ସେଠି ସେମିତି ପାଣି ପିଉଛି, ମ୍ୟାଲେରିଆ ଯାକ ଦୌଡ଼ୁଛି, ଏମିତି କୁଣ୍ଡିଆ ଯାକ ହେଇଯାଉଛି, ସେ ପାଣି ପିଉଥିଲା। ସରପଞ୍ଚ କହିଥିଲା ଆଜ୍ଞା, ସରପଞ୍ଚ କହିଲାକୁ ହଁ ଆଣିବୁ ସିନା କହିଲା, ସିନା କେ ଆଣିଦେଲେ ନା ପାଣି ଦେଖିଲେ, ସିନା ଗାଁରେ ଆସିଲେ ଦେଖିଲେ। ଗତକାଲି ଏକ ବର୍ଷ ଜଣେ କହିଥିଲେ ଯେ ନଳକୂପ ଗୋଟେ ଖରାପ ହେଇଛି ବୋଲିକି, 48 ଆୱାର ଭିତରେ ରିପେୟାରିଂ ହେଇଯିବ। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ସରକାର ଯୋଜନା କରିଥିବା ବେଳେ ଏହି ଯୋଜନାରୁ ବାସ୍ତବରେ ସାଧାରଣ ଲୋକେ କେତେ ଉପକୃତ ହେଉଛନ୍ତି ତାହା ପୋଲସରାର ବଡ଼ ହରିଜନ ସାହି ଓ ବନ୍ଧୁକା ବ୍ଲକ ଜାଗୁପଡ଼ାର ଡେରକା ଗ୍ରାମକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ପୋଲସରାରୁ ସୁବ୍ରତ ବେହେରାଙ୍କ ସହ ନାରାୟଣ ପାଟନାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।